ହେ ଯମଦୂତ, ଛାଡ଼ିଦିଅ ମତେ। ଗରିବ ଲୋକ, କାମ କଲେ ମୋ ପରିବାର ଚଳେ। ମୁଁ ମରିଗଲେ ମୋ ପରିବାର ଚଳିବ କେମିତି? ଠିକ କଥା, କାମ କରିବାକୁ ମନା ନାହିଁ, ହେଲେ ନିୟମ ସବୁ ମାନିବ କି ନାହିଁ? ଡାକ୍ତରଙ୍କର ମନା କରିବା ସତ୍ତ୍ୱେ ବିନା ମାସ୍କରେ ବୁଲୁଥିଲ, ତା ପୁଣି ମଦ ପିଇ ଆଉ ବିଡ଼ି ଟାଣି। ତତେ ତ କରୋନା ହେଲା ହେଲା, ତୁ ପୁଣି ତୋ ଘର ଲୋକଙ୍କୁ ସଂକ୍ରମିତ କଲୁ। ତୋରି ଯୋଗୁଁ କେତେ ଲୋକଙ୍କୁ ଏ ରୋଗ ହେଲା। ଜୀବନ ଗଲାବେଳେ ଯେତେ କାନ୍ଦ ବୋବାଳି ପକେଇଲେ ଯମ କି ସହଜେ ଛାଡ଼ିବ? ଆରେ, ମୋ କଥା ଟିକେ ଶୁଣ ଯମଦୂତ ଭାଇ। ଯାହା କହିବା କଥା ଯମରାଜଙ୍କୁ କହିବୁ, ନହେଲେ ଚିତ୍ରଗୁପ୍ତଙ୍କୁ କହିବୁ। ମୋ କାମ ହେଲା, ଖଇ ପଡ଼ିଲେ ଟାଣି ନେବି। ଚାଲ। ପ୍ରଭୁ, ମୁଁ ଭାବୁଥିଲି ମର୍ତ୍ତ୍ୟରେ ଗରିବ ଲୋକମାନେ ବହୁତ ଅବହେଳିତ, ତାଙ୍କ କଥା ସେଠି କିଏ ବୁଝନ୍ତି ନାହିଁ। ହେଲେ ମୁଁ ଦେଖୁଛି ଏଠି ବି ସେଇ ଅବସ୍ଥା। କ'ଣ ହେଇଛି ଚିତ୍ରଗୁପ୍ତ? ଜନ୍ତୁପତି, ଏଇ ଲୋକଟା କିଛି ମାନିଲାନି। ମଦ ପିଇ, ବିଡ଼ି ଟାଣି ଦିନ ତମାମ କାମ ବାହାନାରେ ବାହାରେ ବୁଲିଲା। ନା ମାସ୍କ ପିନ୍ଧିଲା, ନା ସାବୁନରେ ହାତ ଧୋଇଲା। ଓଲଟା କହି ବୁଲିଲା, କରୋନା ଆମର କ'ଣ କରିବ? ଏବେ ମଲା ପରେ ଏଠି ଆସି ପାଟି କରୁଛି। ଆରେ ବାବୁ, କରୋନା କ'ଣ ଜାଣେ ଧନୀ ଗରିବ, ଉଚ୍ଚ ନିଚ? ସେ ତ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖେ। ମୁଁ ଜାଣିଛି ଗରିବ ଲୋକ ସବୁରି ଶାଳୀ। ମୋ କଥା କେହି ଶୁଣିବେନି। ମୋ ସ୍ତ୍ରୀ ଏବେ କ'ଣ କରିବ? ଅଧା ବୟସରେ ବିଧବା ହେଇଛି। ଯିଏ ଯେତେମାନେ ଆଉଛନ୍ତି, ସମସ୍ତେ ଏଇଠିକି ଆସିବେ। ଆମ ଦୂତମାନେ ଅପେକ୍ଷା କରି ରହିଛନ୍ତି। ଖାଲି ଟିକେ ଅକ୍ସିଜେନ୍ ଲେଭେଲ୍ କମିଗଲେ ଆମ ଦୂତ ସେମାନଙ୍କ କାମ ଆରମ୍ଭ କରିଦେବେ। ଏଇ ଥରଟା ଦୟା କରନ୍ତୁ ପ୍ରଭୁ। ମୋ ସ୍ତ୍ରୀ ମତେ ସାବିତ୍ରୀ ଭଳି ଡାକୁଛି। ନହେଲେ ସେ ଆସି ଏଇଠି ଆପଣଙ୍କ ପାଖରେ ପହଞ୍ଚିଯିବ। ଏଠିକି ଆସିଲେ କିଏ କ'ଣ କେବେ ଫେରେ? ଗଲା ଥର ତୋ ଦେହରେ ଭେଣ୍ଟିଲେଟର ଲାଗିଥିଲା, ଜୀବନ ଯାଉ ଯାଉ ରହିଗଲା। ମୋ ଦୂତମାନେ ହତାଶ ହେଇ ଫେରିଲେ। ଶେଷରେ ମୁଁ ନିଜେ ବି ଗଲି। ହେଲେ ତମ ମର୍ତ୍ତ୍ୟର ଡାକ୍ତରମାନଙ୍କୁ ମାନିବାକୁ ପଡ଼ିବ, ସେମାନେ ତୁମକୁ ବଞ୍ଚାଇ ଦେଲେ ଆଉ ମୁଁ ଫେରି ଆସିଲି। ହେଲେ ଏଥର ଆଉ ନୁହେଁ। କୋଉ ସାବିତ୍ରୀ କଥା ମୁଁ ଶୁଣିବିନି। ଏଇ ଥରୁଟେ ମୋ କଥା ଶୁଣନ୍ତୁ ପ୍ରଭୁ। ତୁ କାହା କଥା ଶୁଣିଥିଲୁ? ମୁଁ ଏଇଠି ଥାଇ ଦେଖିଛି, ରେଡିଓ, ଟିଭି, ଫେସବୁକରେ ଭର୍ତ୍ତି ହେଇଗଲା ଡାକ୍ତରମାନଙ୍କର ବାର୍ତ୍ତା, ବୈଜ୍ଞାନିକ ମାନଙ୍କର ଚେତାବନୀ, ଶାସନ ପ୍ରଶାସନର ସବୁ ପ୍ରକାରର ତାଗିଦ। ହେଲେ ତମେ ମାନେ କୌଣସି କଥା ମାନିଲ ନାହିଁ। ଏବେ ଭୋଗ ଯମ ଯନ୍ତ୍ରଣା। ପ୍ରଭୁ।